ତାପରେ ଲିଙ୍ଗ ଦର୍ଶନ ଠିକ ସେମିତି ଆମଠୁ ପରମିଶନ ନେଲା ପରେ ଯାଇ ତାପରେ ଯାଇ ବାବା ଦର୍ଶନ ପ୍ରତ୍ୟେକ ଦିନ ବାବାକୁ ଆସ୍କା ପ୍ରତିଷ୍ଠାନକୁ ଦେଶୀ କୁକୁଡ଼ା ମାଂସ ପକୋଡ଼ା ଯୋଗାଏ କେବଳ ତୁମରୀ ମାନଙ୍କ ପାଇଁ ଏ ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ବାବା ସବୁବେଳେ ଯେ ପଲଙ୍କ ସେବା ଟେନସନ ରହିଲେ ଆଉ ଗୋଟେ ବେଗ ମାରିଦେଲେ ପୁରା ଚାଙ୍ଗା ଟିକେ ଦୁର୍ବଳ ହୋଇଯିବେ ଦେଇଦେଲେ କଣ ଦେଇଛି ଦେଇଛନ୍ତି
ତାକୁ ବିଶ୍ୱାସ କରୁନଥିଲି ଆଉ ବାପା ମାନିବାକୁ ପଡିବ ଆପଣଙ୍କୁ ଆପଣଙ୍କ ପ୍ରସାଦକୁ ମାନିବା ଆଗୁ ଆଗୁ ଆଗୁ